잠깐만, 너하고 수가 있으면 만사는 느끼게 왔나? ସେ କଥା ଛାଡ଼ ନୂଆ ବର୍ଷର ଗୀତଟା ରିଲିଜ ହଉଛି ଡିଜେରେ ଜିମିରେ ବାଜିବା ଦରକାର। ଦେଖୁନୁ ଜିମି ବି ଲାଗିଛି ଜିମି ଲୋକ ତ ଅଣ୍ଟାରେ ଅଛି ଗୀତ ତ ଚାଲିବ ନୂଆ ବର୍ଷ ଆସୁଛି ନା ଭାବୁଛୁ ଅଜିତ ଚାଲ सोना पुआ କିନ୍ତୁ ପାଇବୁନି ବୋଉ ମତେ ଆଜି ପିଡ଼ିଲା ମତେ ଚୋର କରିବାକୁ ପଡ଼ିଲା ଜବ୍ କରିବୁ ହଁ ଜବ୍ କଲେ ଭଦ୍ର ପିଲା ତ ନାଇଁ ରେ ମୁଁ ଜବ୍ କରିବିନି। ଆଉ ଘୋଡ଼ା ଘିଅ
ପର୍ଯ୍ୟାପ୍ତ କଣ କରିବି ଆମେ ବସେଇବି ନାଇଁ ବସେଇବି ଦରକାର ମୋ ଗାଁ ଲୋକ ଖାଇବେ ଶାନ୍ତି ହେଇକି ଯିବେ ମୋର ଏଇଟା ଦରକାର କଣ କରିବା ଭାତଟେ ହବ ଭାତଟେ ହବ ଡାଲିଟେ ହବ ଆଚ୍ଛା ଚିକେନ ଟା କଣ କଣ ଅସୁବିଧା ଯେହେତୁ ଭାତ ଡାଲିଟା ହବ ମୁଁ କହୁଥିଲି 5 ଲୋକ ଶାନ୍ତିରେ ଖାଇବେ ଚିକେନଟା ରଖନ୍ତୁ ଭାତଟେ ହବ ହଁ ଡାଲିଟେ ହବ ଆগে ମୁଁ ତ କହୁଥିଲି କି ଯଦି ଚିକେନ ଟା ହଉଛି ତାହେଲେ ମଟନ ଖାଇବନି ମଟନ ଲୋକ ଖାଇବେ କି ମଟନ ମଟନ ଟିକେ ବଢିଯିବ ଏଇଟା କଥା ଏଇଟା ଭାଇ ଏଇଟା କଥା ମୁଁ କହିବା ସବୁ ଜାଣିଛି ମଟନ ଟା ମଟନ ଟା ବଢିଯିବ ଆମେ ଚିକେନ ବି ନବା ମଟନ ବି ନବା ପଇସାର ଅସୁବିଧା ହବ ନାହିଁ କୁହନ୍ତୁ ବୁଝିଲେ କଥା ଗୋଟେ କାମ କରିବା ହବ ଡାଲିଟେ ହବ ଡାଲିଟେ ହବ ମାଛ କାଲିଆଟା କୁହନ୍ତୁ ମାଛ କାଲିଆ ଶୁକୁନା ଭଲ ପାଏ ମାଛ କାଲିଆଟା କୁହନ୍ତୁ ସେଇଟା ବି ସେଇ ମାଛଟା ବି ହବ ପୋହଳା କାଲିଆଟା ବି ହବ ହେଲା ଭାତଟେ ହବ ଡାଲିଟେ ହବ ଆଉ ବେସର ଇଂଲିଶ କହୁଛୁ ମୋ ଶ୍ୱଶୁର ସେଇଟା ବି ହବ ଭାତଟେ ହବ ଡାଲିଟେ ହବ ଡାଲି ଖୁସ୍ ସେଇଟା ବି ହବ ଭାତଟେ ହବ ଡାଲିଟେ ହବ ଭାତଟେ ହବ ଡାଲିଟେ ହବ